ଆଜି ପେପର ବାଲା ଏତେ ଡେରି କାହିଁକି ହେଇଛି କେଜାଣି? ମନେ ମନେ ଗୁଣୁ ଗୁଣୁ ହୋଇ ସୁନନ୍ଦା ଚା ବସାଉଥିଲି। ସକାଳୁ ପେପର ବାଲାକୁ ଚାହିଁ ଚାହିଁ ବ୍ୟସ୍ତ ହୋଇଗଲେଣି। ଗୌତମ ସକାଳୁ ଉଠି କହିଲା, ମା, ଆଜି ଗୋଟେ ଜରୁରୀ କାମ ଅଛି, ଜଲ୍ଦି ଯିବି। ମୋ ପାଇଁ ଜଳଖିଆ କରିବ ନାହିଁ, ଖାଲି ଚା କପ୍ ଦିଅ, ମୁଁ ପିଇ ସାରି ଗାଧୋଇ ଯିବି। ଆରେ ପାଣି ତ ଫୁଟିଲାଣି। ସୁନନ୍ଦା କ୍ଷୀର ଓ ଚା ମିଶାଇଲି। କାଲି ରାତିରେ ଅରିନ୍ଦମର ଫୋନ୍ ପାଇବା ପରଠାରୁ ସେ ଯେପରି ଅନ୍ୟ ଏକ ଦୁନିଆରେ ଅଛନ୍ତି। ପ୍ରତିଟି ମୁହୂର୍ତ୍ତ ଭୟରେ କଟୁଛି। ଅରିନ୍ଦମ ଗୌତମର ସାଙ୍ଗ। କାଲି ରାତିରେ ଫୋନ୍ କରି କହିଲା, ଆଣ୍ଟି ନମସ୍କାର। ମୁଁ ଗୌତମକୁ ଫୋନ୍ କରୁଥିଲି, ହେଲେ ସେ ରିସିଭ୍ କରୁନି। ବୋଧେ ବ୍ୟସ୍ତ ଅଛି। ହଁ, ବ୍ୟସ୍ତ ଅଛି ବୋଧେ। କ'ଣ କହିଲୁ ମୋତେ କହ? ଅରିନ୍ଦମ କହିଲା, ଆଣ୍ଟି, ମୁଁ ଏବେ ଡ୍ୟୁଟିରୁ ଫେରିଲି। ଜଣେ ବାବା ହିମାଳୟରୁ ଆସିଛନ୍ତି। ଫେମସ୍ ଆଉ ଭିଆଇପି। ତାଙ୍କ ସିକ୍ୟୁରିଟି ପାଇଁ ଅଫିସରେ ସମସ୍ତେ ବ୍ୟସ୍ତ। ମୁଁ ପୁରା ତାଙ୍କ ପାଖରେ ଥିଲି। କାଲି ସକାଳେ ସବୁ ପେପରରେ ତାଙ୍କ ଫଟୋ ବାହାରିଲା। କଥା କ'ଣ କି? ମାନେ ମାନେ ଆରେ କହୁନୁ, କ'ଣ କହୁଛୁ? ସୁନନ୍ଦା ଜୋର ଦେଇ କହିଲେ, ନାଇଁ, ମାନେ କଥା କ'ଣ କି? ମୁଁ ଗୌତମ ସାଙ୍ଗରେ ଅଙ୍କଲଙ୍କର ଯେଉଁ ଫଟୋ ଦେଖିଛି, ସେ ବାବାଙ୍କ ଚେହେରା ପୁରା ସେଇଭଳି। ଆପଣ କାଲି ଫଟୋ ଦେଖିଲା ପରେ ମୋତେ କହିବେ। ରହୁଛି, ଆଣ୍ଟି ନମସ୍କାର। କହି ଅରିନ୍ଦମ ତରତରେ ଫୋନ୍ ରଖିଥିଲା। ସୁନନ୍ଦାଙ୍କ କାନରେ ଯେମିତି କିଏ ଫୁଟୁଥିବା ତେଲ ଢାଳିଥିଲା। ତାଙ୍କ ଚାରିପଟେ ଯେମିତି ପୃଥିବୀ ଘୁରୁଛି। ନିଜ ଅଜାଣତରେ ତାଙ୍କ ପାଟିରୁ ବାହାରିଲା, ସୌରଭ। ସମୟ ଯେମିତି 25 ବର୍ଷ ପଛକୁ ଚାଲିଗଲା। ହଁ, 25 ବର୍ଷ। ଗୌତମକୁ ସେତେବେଳେ 5 ବର୍ଷ। ସୌରଭ ନୂଆ ନୂଆ ବିଜନେସ୍ କରୁଥାନ୍ତି। ସବୁ ଖାଲି ଲସ୍ ହେଉଥାଏ। ସେଥିରେ ଘରର ସବୁ ସଞ୍ଚୟ, ସୁନା ଗହଣା ସବୁ ସରିଥାଏ। ଭୟଙ୍କର ସମୟ। ପ୍ରତିଦିନ ସକାଳ ହୁଏ କିଛି ଆଶାରେ, କିନ୍ତୁ ରାତି ଆସେ ନିରାଶାରେ। ଦିନକୁ ଦିନ ପରିସ୍ଥିତି ଅସମ୍ଭାଳ ହେଲା। କେହି ଧାର ଦେବାକୁ ରାଜି ହେଉନଥାନ୍ତି। ସୌରଭ ପାଗଳଙ୍କ ଭଳି ହେଉଥାନ୍ତି। ଦିନେ ଦିନେ ରାଗରେ ସୁନନ୍ଦାକୁ ଦୋଷ ଦିଅନ୍ତି। ସୁନନ୍ଦାଙ୍କ ଭାଗ୍ୟକୁ ଦାୟୀ କରନ୍ତି। ଯେତେବେଳେ ସେ ଭାବିଲେ ଯେ ତାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ, ଦିନେ ରାତିରେ ସେ ଘର ଛାଡ଼ି ଚାଲିଗଲେ। ନିଜ ସ୍ତ୍ରୀ ଓ ପୁଅକୁ ଛାଡ଼ି। ନିଃସ୍ୱ ଅସହାୟ ଅବସ୍ଥାରେ ଛାଡ଼ି ପଳାତକ ହେଲେ। ତାପରେ ସୁନନ୍ଦାଙ୍କର କି ଯେ ଅବସ୍ଥା! କିଏ କେତେ କଥା କହିଲେ। କିଏ କହିଲେ ବିପଦ ସମୟରେ ସ୍ତ୍ରୀ ବୋଧେ ସାହାରା ଦେଲାନି, ନହେଲେ ସେ ଘର କାହିଁ ଛାଡ଼ିଥାନ୍ତା। କିଏ କହନ୍ତି ତାକୁ କେଉଁଠି ଦେଖିଥିଲେ, ସେ ଅନ୍ୟ କାହା ସାଙ୍ଗେ ରହୁଛନ୍ତି। ସବୁ ଶୁଣି ସୁନନ୍ଦା ନ ଶୁଣିବାର ଅଭିନୟ କରନ୍ତି। କିଛି ଦିନ କାନ୍ଦି କାନ୍ଦି ଠାକୁର ଘରେ ଠାକୁରଙ୍କୁ ପ୍ରଶ୍ନ ପଚାରି ଥକିଲା ପରେ ପ୍ରକୃତିସ୍ଥ ହେଲେ। ନିଜେ ନିଜକୁ କହିଲେ, ନା, ଆଉ କାନ୍ଦିବେନି। ଯିଏ ତାଙ୍କ କଥା, ଗୌତମ କଥା ଭାବିଲେ ନାହିଁ, ସେ ମଧ୍ୟ ତାଙ୍କ ପାଇଁ ଆଉ କାନ୍ଦିବେନି। ସେ ଗୋଟିଏ ସ୍ୱାର୍ଥପର ଓ ପଳାତକୁ ନିଜ ଜୀବନରୁ ବାହାର କରି ନିଜେ ସଂଘର୍ଷ କରି ଗୌତମକୁ ମଣିଷ କରିଦେଲେ। ବାରମ୍ବାର ସମସ୍ତଙ୍କ ପ୍ରଶ୍ନ ବାଣରେ ଲହୁ ଲୁହାଣ ହୋଇଛନ୍ତି। ଉତ୍ତର ଦେଇ ଦେଇ ଥକି ଯାଇଛନ୍ତି। ଗୌତମକୁ ସବୁ କଷ୍ଟ ବୁଝାଇଛନ୍ତି। ତା ପିଲା ମନରେ ନିଜ ପାଇଁ ଦୃଢ଼ ବିଶ୍ୱାସ ଜଗାଇଛନ୍ତି। ବେଳେବେଳେ ସୁନନ୍ଦା ଭାବନ୍ତି, ବରଂ ସୌରଭ ମରିଯାଇଥିଲେ ଭଲ ହୋଇଥାନ୍ତା। ତାହେଲେ ତାଙ୍କୁ ମଧ୍ୟ ନିଜ ସହ ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ବହୁ କଷ୍ଟରେ ପାଖ ସ୍କୁଲରେ ଚାକିରିଟିଏ ଯୋଗାଡ଼ କଲେ। ସମସ୍ତଙ୍କ ସାହାଯ୍ୟ ନେଇ ସେ ଗୌତମକୁ ଗଢ଼ିଛନ୍ତି। ଟିକେ ବଡ଼ ହେଲା ପରେ ଗୌତମ ବହୁତ ଚୁପଚାପ ହୋଇଗଲା। ବେଶୀ କଥା କହେନି, ତେଣୁ ତା ମନ କଥା ବୁଝିବାକୁ ସବୁବେଳେ କଷ୍ଟ ହୁଏ। ଭଲ ପାଠ ପଢ଼ୁଥିଲା। ଭଗବାନ ସୁନନ୍ଦାଙ୍କ ଡାକ ଶୁଣିଲେ। ଗୌତମ ଚାକିରି କଲା ପରେ ତାଙ୍କ ସଂସାର ଭଲରେ ଚାଲିଲା। ବେଳେ ବେଳେ ଜାଣିଶୁଣି ସେ ପୁଅ ଆଗରେ ପୁରୁଣା ଫଟୋ ସବୁ ଦେଖାନ୍ତି। କାଳେ ତା ମନରେ କ'ଣ ଥିବ ପଚାରିବ। ହେଲେ ଗୌତମ ଦେଖି ନ ଦେଖିଲା ଭଳି ରହେ। ସୁନନ୍ଦା ତ ଭାବିଥିଲେ ସୌରଭକୁ ସେ ନିଜ ଜୀବନକୁ କାଢ଼ି ଫୋପାଡ଼ି ସାରିଛନ୍ତି। ତାହେଲେ ଆଜି ସୌରଭକୁ ନେଇ ତାଙ୍କ ମନରେ ଏତେ ଭୟ କାହିଁକି? ସୌରଭକୁ ନେଇ ନା ଅରିନ୍ଦମକୁ ନେଇ? ନିଜ ଭାବନାରୁ ଫେରି ଦି ଜଣଙ୍କ ପାଇଁ ଚା ଓ ବିସ୍କୁଟ ନେଇ ଡ୍ରଇଂ ରୁମ୍ରୁ ସୋଫାରେ ବସିଲେ। ଗୌତମକୁ କହିଲେ, ହଉ, ଜଳଖିଆ ନ ଖା ପଛେ ବିସ୍କୁଟ ଦିଟା ଖାଇଦେ। ଖାଲି ପେଟରେ ଘରୁ ଯାଆନ୍ତିନି। ଗେଟ୍ ଖୋଲିବା ଶବ୍ଦରେ ଦୁହେଁ ଗେଟ୍ ଆଡ଼େ ଚାହିଁଲେ। ପେପର ବାଲା ବିଲ୍ଟା ଗୌତମକୁ ଓ ପେପରଟା ସୁନନ୍ଦାଙ୍କ ହାତକୁ ବଢ଼ାଇ ଦେଲା।
ସଙ୍ଗେ ସଙ୍ଗେ ପେପରଟାକୁ ନେଇ ସୁନନ୍ଦା ରୋଷେଇ ଘରକୁ ପଳାଇଗଲେ। ପେପର ବାଲାକୁ ପଇସା ଦେଇ ସାରି ଗୌତମ କହିଲା, ମା ପେପରଟା ଦେ, ଟିକେ ପଢ଼ିଦେଇ ବାଥରୁମ୍ ଯିବି। ରୋଷେଇ ଘରେ ଥାଇ ଉଚ୍ଚସ୍ୱରେ ସୁନନ୍ଦା କହିଲା, ପେପର କ'ଣ କୁଆଡ଼େ ପଳେଇ ଯାଉଛି? ତୋର ଡେରି ହୋଇଯିବ, ଯା ଗାଧୋଇ ପଡ଼। ତା ପରଠୁ ଗୌତମ ଅଫିସ୍ ଯିବା ପର୍ଯ୍ୟନ୍ତ ସେ ଚୋରଣୀ ଭଳି ଦୂରେଇ ଦୂରେଇ ରହିଛନ୍ତି। କାଳେ ପୁଣି ପେପରଟା ମାଗିବ। ଗୌତମ ଅଫିସ୍ ଗଲା ପରେ ସେ ଦୁଆର ବନ୍ଦ କରି ପେପରଟା ଆଣି ସୋଫାରେ ବସିଲେ। ମନରେ ଏକ ଅଜବ ଅସ୍ୱସ୍ତି, ଯାହାକୁ ସେ ବର୍ଣ୍ଣନା କରିପାରିବେ ନାହିଁ। ଥରଥର ହାତରେ ମୋଡ଼ା ହୋଇଥିବା ପେପର ଖୋଲିଲେ। ହଁ, ପ୍ରଥମ ପୃଷ୍ଠାରେ ହିଁ ସେ ବାବାଙ୍କ ଫଟୋ ବାହାରିଛି, ତା ସହ ଇଣ୍ଟରଭ୍ୟୁ। ସନ୍ଧ୍ୟାବେଳେ ଡୋରବେଲ୍ ବାଜିଲା। ସେ ଭାବିଲେ ଗୌତମ ହେଇଥିବ। ଦୁଆର ଖୋଲିଲା ପରେ ଗୌତମ ସହ ଅରିନ୍ଦମ ଦେଖି ସେ ଚକିତ ପଡ଼ିଲେ। ଗୌତମ କହିଲା, ମା ଦେଖ, ଆଜି ବହୁତ ଦିନ ପରେ ଅରିନ୍ଦମ ସାଙ୍ଗରେ ଦେଖାହେଲା, ସେଥିପାଇଁ ତାକୁ ଘରକୁ ନେଇ ଆସିଛି। ରଘୁ ଦୋକାନରୁ ତୋ ପାଇଁ ସିଙ୍ଗଡ଼ା ବି ଆଣିଛି। ତୁ ଏମିତି ଠିଆ ହୋଇଛୁ ଯେ? ଟିକେ ଚା କରି ଆଣି ସାଙ୍ଗ ହୋଇ ଖାଇବା। ହଁ ହଁ, ଆ ବାବା, ବସ୍ ବସ୍, ମୁଁ ଚା ଆଣୁଛି। ରୋଷେଇ ଘରେ ସୁନନ୍ଦା ଭାବୁଛନ୍ତି। ଅରିନ୍ଦମ ପଚାରିଲେ କ'ଣ ଉତ୍ତର ଦେବେ। ସେ ଯଦି ଗୌତମ ଆଗରେ କାଲି ଫୋନ୍ କରିବା କଥା କହେ, ତାହେଲେ ଗୌତମ ତାକୁ କ'ଣ ଭାବିବ? ଦି ଜଣଙ୍କୁ ଚା ଓ ସିଙ୍ଗଡ଼ା ଦେଲେ। ନିଜେ ମଧ୍ୟ ଚୁପଚାପ ବସି ଚା ପିଇଲେ। କିଛି ସମୟ ପରେ ଅରିନ୍ଦମ କହିଲା, ସରି ଆଣ୍ଟି, କାଲି ଆପଣଙ୍କୁ ଫୋନ୍ କରି ହଇରାଣ କଲି। କିନ୍ତୁ ବିଶ୍ୱାସ କରନ୍ତୁ ଆଣ୍ଟି, ମୋ ଜାଗାରେ ଯେ କେହି ବି ଧୋକା ଖାଇଯିବ। ଗୌତମ ପଚାରୁନାହାନ୍ତି, ଆଜି ଖରାବେଳେ ପରା ମୋ ଅଫିସରେ ଆମେ କମ୍ପ୍ୟୁଟରରେ ଫଟୋ ଏଡିଟ୍ କରି ଦେଖିଲୁ, ଲମ୍ବା ଦାଢ଼ି, ଚୁଟି ଓ ନିଶ କାଢ଼ିଦେଲେ ପୁରା ଅଙ୍କଲଙ୍କ ଭଳି। ଗୌତମ ମନା କଲାରୁ ମୁଁ ବିଶ୍ୱାସ କଲି। ସୁନନ୍ଦା ସ୍ତବ୍ଧ ହୋଇ ବସିଥାନ୍ତି। କିଛି ସମୟ ଗପି ସାରି ଅରିନ୍ଦମ ଯିବାକୁ ବାହାରିଲା। ତାକୁ ଛାଡ଼ିବା ପାଇଁ ଗୌତମ ଗେଟ୍ ପାଖକୁ ଗଲା। ଗୌତମ ଫେରିଲା ବେଳକୁ ସୁନନ୍ଦା ଆଖିରେ ଲୁହ ଓ ହାତରେ ପେପର ଧରି ଠିଆ ହୋଇଥାନ୍ତି। ଗୌତମ ଶାନ୍ତ ଭାବରେ ଆସି ସୁନନ୍ଦାକୁ ଧରି ସୋଫାରେ ବସାଇଲା ଓ ନିଜେ ତଳେ ତାଙ୍କ ଗୋଡ଼ ପାଖରେ ବସିଲା। ସୁନନ୍ଦା କହିଲେ, ଗୌତମ, ତୁ ଆଉ କିଛି କହିପାରିଲେନି ସେ। ଆଖିରୁ ଧାର ଧାର ହୋଇ ଲୁହ ବୋହି ଚାଲିଲା। ନା ମା, ତୁ କିଛି କହନା, ମୁଁ ଠିକ୍ ଚିହ୍ନିଛି, ସେ ସୌରଭ ମହାପାତ୍ର। ତୁ ମୋତେ ବିଶ୍ୱାସ କର ମା, ମୋ ପାଇଁ ସେ ଲୋକର ଏହା ଛଡ଼ା କୌଣସି ପରିଚୟ ନାହିଁ। ଗୋଟେ ପଳାତକ ପାଇଁ ମୋ ମନରେ କିଛି ଆବେଗ ନାହିଁ। ମୋ ପାଇଁ କେବଳ ତୁ ହିଁ ଯଥେଷ୍ଟ। ତୋର ତ୍ୟାଗ ଓ ପରିଶ୍ରମର ଫଳ ମୁଁ କୋଉ ସୌରଭ ମହାପାତ୍ରକୁ ଜାଣିନି କି ଚିହ୍ନିନି। ସୁନନ୍ଦା ଆଶ୍ଚର୍ଯ୍ୟ ହୋଇ ଗୌତମକୁ ଚାହିଁ ରହିଥିଲେ। ଆଖିରୁ ଲୁହ ପୋଛି ଦେଇ ଗୌତମ କହିଲା, ମୁଁ ଜାଣିଛି ତୁ ସକାଳେ ସେଥିପାଇଁ ମୋତେ ପେପର ଲୁଚାଉଥିଲୁ। ତତେ ଫୋନ୍ କଲା ପରେ ଅରିନ୍ଦମ ମୋତେ ଫୋନ୍ କରିଥିଲା। ମୁଁ ସେଥିପାଇଁ ସକାଳେ ଶୀଘ୍ର ଯାଇଥିଲି। ତୁ ନିଶ୍ଚୟ ସକାଳୁ କିଛି ଠିକ୍ରେ ଖାଇନଥିବୁ, ସେଥିପାଇଁ ବେଶୀ କରି ଜଳଖିଆ ଆଣିଛି, ଖା। କହି ଗୋଟେ ସିଙ୍ଗଡ଼ା ସୁନନ୍ଦାକୁ ଖୁଆଇଦେଲା। ସୁନନ୍ଦାକୁ ଲାଗିଲା ଯେମିତି ସେ ମୁକ୍ତ ହୋଇଯାଇଛନ୍ତି, ଭୟରୁ ତ୍ରାହି ପାଇଯାଇଛନ୍ତି। ମନ ପୁରା ହାଲୁକା ଲାଗିଲା। ଗୌତମ ପିଲାବେଳେ ଡରିଲେ ଯେମିତି ତାଙ୍କୁ ଛାତିରେ ଜାକି ଦମ୍ଭ ଦେଉଥିଲେ, ଆଜି ଗୌତମ ତାଙ୍କୁ ସେମିତି ଜାବୁଡ଼ି ଧରିଛି। ସେ ଖୁସିରେ ଆଖି ବନ୍ଦ କରିଦେଲେ।